ପାରାଦୀପ ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ତଥା ବିଶିଷ୍ଟ ସମାଜସେବୀ ରମେଶ ଚନ୍ଦ୍ର ସାମନ୍ତରାୟଙ୍କ ଗତ ଶନିବାର ରାତିରେ ପରଲୋକ ଘଟିଛି ତାଙ୍କ ରାଜନୈତିକ ଜୀବନରେ ସେ ବନ୍ଦର ନଗରୀରେ ବହୁ ଜନହିତକର କାର୍ଯ୍ୟ କରିବାରେ ସଫଳ ହୋଇଛନ୍ତି ପାରାଦୀପ ପୋର୍ଟ ବଣିକ ସଂଘର ଉପଦେଷ୍ଟା ଭାବେ ସେ ବହୁଦିନ ଧରି କାର୍ଯ୍ୟ କରିଛନ୍ତି ବଣିକ ସଂଘ ପରିସରରେ ମାଆ ଦୁର୍ଗାଙ୍କ ମନ୍ଦିର ତୋଳିବାରେ ମଧ୍ୟ ତାଙ୍କର ଅବଦାନ ଅତୁଳନୀୟ ଥିଲା ତାଙ୍କର ପରଲୋକରେ ପାରାଦୀପ ପୋର୍ଟ ବଣିକ ସଂଘର ସଭାପତି ସନ୍ତୋଷ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବଣିକ ସଂଘ କାର୍ଯ୍ୟାଳୟ ପରିସରରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି ସେ ଜଣେ ଅମାୟିକ ପରୋପକାରୀ ବ୍ୟକ୍ତି ଭାବେ ପାରାଦୀପରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଶୁକ୍ରବାର ସ୍ୱର୍ଗତ ରମେଶ ଚନ୍ଦ୍ର ସାମନ୍ତରାୟଙ୍କର ପାର୍ଥିବ ଶରୀରକୁ ବଣିକ ସଂଘ ନିକଟରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଦେବା ସହ ଗଭୀର ଶୋକ ବ୍ୟକ୍ତ କରିଥିଲେ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ସ୍ମୃତିସଭାରେ ବଣିକ ସଂଘର ବରିଷ୍ଠ କର୍ମକର୍ତ୍ତା ଅନାଦି ପରିଡ଼ା ପ୍ରମୋଦ ମହାପାତ୍ର ପୁକୁନି ବାବୁ ପୁପି ବାବୁ ଯୁଧିଷ୍ଠିର ବାବୁ ସୂର୍ଯ୍ୟ ବାବୁ ଗୋଲିଆ ବାବୁ ଜଗବନ୍ଧୁ ବାବୁ ଲିପୁ ପ୍ରମୁଖ ବହୁ ବ୍ୟବସାୟ ଉପସ୍ଥିତ ରହି ସ୍ୱର୍ଗତ ରମେଶ ଚନ୍ଦ୍ର ସାମନ୍ତରାୟଙ୍କ ଫଟୋଚିତ୍ରରେ ପୁଷ୍ପଗୁଚ୍ଛ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଦୁଇ ମିନଟ୍ ନିରବ ପ୍ରାର୍ଥନା କରାଯାଇଥିଲା ପରେ ବଣିକ ସଂଘର କର୍ମକର୍ତ୍ତା ଓ ସଭ୍ୟମାନେ ସ୍ୱର୍ଗତ ରମେଶ ଚନ୍ଦ୍ର ସାମନ୍ତରାୟଙ୍କ ସ୍ମୃତିଚାରଣ କରିଥିଲେ ପାରାଦ୍ୱୀପରୁ ବିରଜାଙ୍କ ରିପୋର୍ଟ ଉତ୍କଳ ଖବର